ओं नमो भगवते श्री पुरुषोत्तमाय बागार्थं विवसंप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वर। दिव्य वाणी रे विश्वास कार्यक्रम माध्यम रे आमे आपण मानन को सुनैबु जीवन रो इति कथा, मनुष्य जीवन बंचिबार कला, आत्म प्रत्ययर कथा। तेणु से आत्म प्रत्ययर कथा होची कौन ना विश्वास। जेहेतु कार्यक्रम ना रखीचु विश्वास, तेणु प्रथम अध्याय रे ता नामर प्रतिपादन करिबार आवश्यकता अछि। जमिति कि आम देशर ना होची भारत, आम देशर ना भारत एथिपाई भा शब्दर अर्थ होची ज्ञान, रत शब्द अर्थ होची निमज्जित रहिबा, ज्ञान रे निमज्जित बोली बा ए देश ज्ञानर भरपूर भंडार बोली या ना होची भारत विश्वगुरु बोली। तेणु से ही भाव आम कार्यक्रम नाम रखीचु विश्वास। विश्वास एथिपाई रखीचु मनीष जीवन बंचिबार कलार प्रथम पर्याय होची विश्वास। सेथिपाई प्रिय ग्रंथ श्रीमद्भागवत सनातन धर्मर सर्वोत्कृष्ट ग्रंथ। श्रीमद्भागवत रे उत्कलर व्यास जगन्नाथ दास अति बड़ी जगन्नाथ दास समग्र भागवत को लिखि सारला परे गोटे मूल मंत्र शिखेले कहले रे कलिहत मानव एटा होची भागवतर मूल मंत्र। कौन मूल मंत्र ना कह जगन्नाथ दास मूलटी अटई विश्वास कहले सबुर मूल होची विश्वास। आ ये विश्वास रे ये जगत बंधा, विश्वास नथिले जगत नहीं। आ विश्वासटा गोटे अमृत तुल्य जिनस। तेणु केमिति ये विश्वास सहित जगत बंधा आपण मानक शुणु गोटे कहानी। गोटे राजा राज्य शासन करुथांती सेतबेले राजतंत्र शासन। ରଜା ଅତି ସୁନ୍ଦର ରଜା, ପ୍ରଜାପାଳକ ରଜା। ରଜାଙ୍କ ରାଜ୍ୟରେ ସମସ୍ତ ପ୍ରଜାମାନେ ହୁଏତ ସନ୍ତୁଷ୍ଟତାର ସହିତ ବସବାସ କରୁଥାନ୍ତି। ଆଉ ରଜାଙ୍କର ଗୋଟିଏ ସୁନ୍ଦର ରାଜସଭା ମଧ୍ୟ ଥାଏ, ଯେଉଁ ରାଜସଭା ସପ୍ତାଙ୍ଗ ଲକ୍ଷଣ ବିଶିଷ୍ଟ ରାଜସଭା। କାହିଁକିନା ସେତେବେଳେ ରଜାମାନେ ରାଜତନ୍ତ୍ର ଶାସନରେ ଯେଉଁ ରାଜସଭା କରୁଥିଲେ ସେଥିରେ ସାତଟି ଅଙ୍ଗ ସପ୍ତାଙ୍ଗ ଲକ୍ଷଣ ଥିଲା, ବିଦ୍ୱାଂସ, କବୟ ଭଟ୍ଟା, ଗାୟକା, ପରିହାସକା, ଏଇଭଳି ଭାବରେ ସପ୍ତାଙ୍ଗ ଲକ୍ଷଣ ରାଜସଭାରେ ଥିଲା। ଆଉ ରଜାଙ୍କର ମଧ୍ୟ ସେହି ସପ୍ତାଙ୍ଗ ଲକ୍ଷଣ ରାଜସଭା ଥିଲା। ଦିନକର କଥା, ରଜା ସବୁଦିନ ଭଳି ରାତିରେ ଶୟନ କକ୍ଷରେ ନିଦ୍ରା ଯାଇଛନ୍ତି। ରାଣୀ ଅନ୍ତପୁର ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି, ସୁଗନ୍ଧିତ ଦ୍ରବ୍ୟ ସିଞ୍ଚନ କରାହୋଇଛି, ପାଖରେ ପାଟମହାଦେଇ ମହାରାଣୀ ଶୋଇଛନ୍ତି, ତୁଳିତଳ୍ପ ଶଯ୍ୟାରେ ରାଜା ମଧ୍ୟ ଶୋଇଛନ୍ତି। ହଠାତ୍ ରାତ୍ରି ପାହିବାକୁ ଅଳ୍ପ ସମୟ ଅଛି ବା ରାତ୍ରିର ଶେଷ ପ୍ରହର ବୋଲିକରି ଆମେ ଯାହାକୁ କହୁଛୁ, ସେ ଶେଷ ପ୍ରହରରେ ରଜା ହଠାତ୍ ଚିତ୍କାର କରି ଉଠିଲେ, ମରିଗଲି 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 ବୋଲି ଚିତ୍କାର କଲେ ରାଜା। ସମସ୍ତଙ୍କ ନିଦ ଭାଙ୍ଗିଗଲା, ରଜାଙ୍କ ନିଦ ମଧ୍ୟ ଭାଙ୍ଗିଗଲା। ରଜା ଉଠି ପଡ଼ିଲା ବେଳକୁ ଦେହରୁ ଗମ୍ ଗମ୍ ହେଇକିରି ଝାଳ ବୋହିଯାଉଛି। ରାଣୀ ହୁଏତ ନିଜ ପଣତ କାନିରେ ଝାଳ ଟିକେ ପୋଛି ଦେଇକିରି ପଚାରିଲେ, ମଣିମା କ'ଣ ହେଲା? ସେତେବେଳକୁ ସମସ୍ତ ପ୍ରହରୀ ଆସିଯାଇଥାନ୍ତି, ଦାସଦାସୀମାନେ ଆସିଯାଇଥାନ୍ତି, ରଜାଙ୍କର ଏତେ ବଡ଼ ଚିତ୍କାର ଶୁଣିଛନ୍ତି। ରଜା କହିଲେ ଗୋଟେ ସ୍ୱପ୍ନ ଦେଖିଲି। କହିଲେ କି ସ୍ୱପ୍ନ? ନା ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି, ଭାରି ଡରିଗଲି, ଯେଉଁଥିପାଇଁ କି ଚିତ୍କାର କରିକିରି ନିଦ ଭାଙ୍ଗିଗଲା। କହିଲେ କ'ଣ ସ୍ୱପ୍ନ ଦେଖିଲେ? ନା ସ୍ୱପ୍ନ ଦେଖିଲି ଗୋଟେ ବିଲୁଆ ଛୁଆଟା, ବିଲୁଆ ପିଲାଟା ସେଠୁ ରାଗ ଗରଗର ହେଇ ଦୌଡ଼ାଦୌଡ଼ି ହେଇକିରି ଆସିଲା, ଆସିକିରି ମୋ ପାଖରେ ମୋତେ ପୁଳେ କାମୁଡ଼ି ପକେଇଲା। ଖାଲି କାମୁଡ଼ିଲାନି ତ, ମାଂସ ପୁଳେ ନେଇକି ଚାଲିଗଲା, ଆଉ ଧାର ଧାର ହେଇକି ରକ୍ତ ବୋହିଲା। ମୋତେ ହଠାତ୍ ଯନ୍ତ୍ରଣା ଲାଗିଲା, ଆଉ ସେ ଯନ୍ତ୍ରଣା ସିକ୍ତ ହେଇକିରି ମୁଁ ମରିଗଲି ମରିଗଲି ବୋଲି ଚିତ୍କାର କଲି, ଆଉ ନିଦ ଭାଙ୍ଗିଗଲା। ରାଣୀ କହିଲେ ହଉ ଠିକ୍ ଅଛି, ଗୋଟେ କ'ଣ ସ୍ୱପ୍ନ ଦେଖିଲ, ଶୋଇପଡ଼। ରଜାଙ୍କୁ ତ ଆଉ ନିଦ ହେଲାନି, ନିଦ ହେଲାନି ରଜାଙ୍କୁ। ରଜା ଆଦେଶ ଦେଲେ, କହିଲେ ଯଦି ଆମର ରାଜସଭା 9 ବେଳେ ଧରନ୍ତୁ ବସୁଥିଲା, ଆଜି ରାଜସଭା ବହୁତ ଶୀଘ୍ର ଡକାଯାଉ, 6 ବେଳକୁ ଡକାଯାଉ। ସମସ୍ତ ପାରିଷଦମାନଙ୍କୁ ଖବର କରିଦିଅ, ରାଜସଭା ଆଜି ଶୀଘ୍ର ଡକା ହେବ। ସେଇଆ ହେଲା, ସକାଳୁ ଶୀଘ୍ର ଶୀଘ୍ର ରାଜସଭା ବସିଲା। ରଜା ମଧ୍ୟ ନିତ୍ୟକର୍ମ ସାରିକିରି ବହୁତ ଶୀଘ୍ର ରାଜସଭାରେ ଯାଇକରି ଉପସ୍ଥିତ ହେଲେ। ଆଉ ରାଜସଭାରେ ବସିଥିବା ସମସ୍ତ ପାତ୍ର, ମନ୍ତ୍ରୀ, ଅମାତ୍ୟ, ପଣ୍ଡିତ ବର୍ଗ ସମସ୍ତଙ୍କୁ ଚାହିଁକିରି ରଜା କହିଲେ, କହିଲେ ମୁଁ ଏମିତି ଗୋଟେ ସ୍ୱପ୍ନ ଦେଖିଛି, ଯେଉଁ ସ୍ୱପ୍ନଟା ମୋତେ ଭାରି ଭୟ ଦେଇଛି ଆଉ ଭୟଙ୍କର ଲାଗିଛି, ନିଦ ଭାଙ୍ଗିଗଲା, କ'ଣ ସେ ସ୍ୱପ୍ନର ଇତିବୃତ୍ତାନ୍ତ? କାହିଁକିନା ଆମ ସନାତନ ଧର୍ମ ପରମ୍ପରା ସଂସ୍କୃତି ନିଦର୍ଶନ
ସବୁ ଜିନିଷ ଆଜି ହୁଏତ ବିଜ୍ଞାନ ଯୁଗରେ ବଞ୍ଚିଥିଲା ବେଳେ ଆମେ ହୁଏତ ବିଜ୍ଞାନର ଯେମିତି ପାରଦର୍ଶିତାକୁ ଆଜି ଉପଲବ୍ଧି କରୁଛୁ, ସେତେବେଳେ ମଧ୍ୟ ଆମ ଧର୍ମ ସଂସ୍କୃତି ପରମ୍ପରା ସବୁ ଶାସ୍ତ୍ରକୁ ବିଜ୍ଞାନସମ୍ମତ କରିପାରିଥିଲା। ସେଥିରେ ଗୋଟେ ସ୍ୱପ୍ନଶାସ୍ତ୍ର ମଧ୍ୟ ଥିଲା ଆଉ ସେ ସ୍ୱପ୍ନଶାସ୍ତ୍ରରେ ସ୍ୱପ୍ନର ବାସ୍ତବତାକୁ ସେମାନେ ପରିଗଣିତ କରିପାରୁଥିଲେ। ତେଣୁ ସେହି ଭାବରେ ରାଜା ପଚାରିଦେଲେ, କହିଲେ କ'ଣ ଏ ସ୍ୱପ୍ନର ଅର୍ଥ ହୋଇପାରେ, ଇତିବୃତ୍ତି କ'ଣ ଆର? କିନ୍ତୁ ସଭା ନିରବ, ସଭାରେ କେହି ଆଉ ଉତ୍ତର ଦେଇପାରିଲେନି। ରାଜାଙ୍କ ମନରେ ଟିକେ ରାଗ ଆସିଲା, କହିଲେ ଏତେ ବଡ଼ ସଭା ବସେଇଛି, ପାତ୍ର ମନ୍ତ୍ରୀ ଅମାତ୍ୟ ସମସ୍ତେ ଅଛ, ସେନାପତି ସେନାଧ୍ୟକ୍ଷ କଟୁଆଳ ପଣ୍ଡିତଗଣମାନେ ମଧ୍ୟ ଅଛ, ସମସ୍ତେ ଦରମା ନେଉଛ, ଅଥଚ ଗୋଟେ ସ୍ୱପ୍ନ ଦେଖିଛି, ତାର କ'ଣ ଉତ୍ତର ଦେଇପାରୁନୁ? ଯାହା ହଉ, ନିଜ କ୍ରୋଧକୁ ନିଜ ଭିତରେ ଚାପି ରଖି ନିଜ ରାଗକୁ ନିଜେ ପ୍ରଶମିତ କରେଇ ରାଜା ଆଦେଶ ଦେଲେ, କହିଲେ ଯଦି ତମେ କହିପାରୁନ, ରାଜ୍ୟ ଯାଙ୍କ ଡେଙ୍ଗୁରା ପିଟି ଦିଅ। ରାଜ୍ୟ ଯାଙ୍କ ଡେଙ୍ଗୁରା ପିଟିକିରି ପଚାର ଯେ ଏଇଭଳିଆ ରାଜା ଗୋଟେ ସ୍ୱପ୍ନ ଦେଖିଛନ୍ତି, ଆଉ ଏ ସ୍ୱପ୍ନର ଅର୍ଥଟା କ'ଣ, ଯିଏ କହିଦେବ ହଁ, ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ରାଜାଙ୍କର ଏଇ ଡେଙ୍ଗୁରା ଯେତେବେଳେ ପିଟା ଚାଲିଥିଲା, ସେହି ସମୟରେ ନିଜ ଚାଷ ଜମି ପାଖରେ ବସିଥିଲା ଚାଷୀଟିଏ, ହିଡ଼ ଉପରେ ବସିଛି, ପାଖରେ ଗୋଟେ ନିମ୍ବ ଗଛ, ସେ ନିମ୍ବ ଗଛର ଛାଇରେ ଚାଷୀଟି ବସିଛି। ହଠାତ୍ ଯେତେବେଳେ ଡେଙ୍ଗୁରାରୁ ଏକଥା ଶୁଣିପାରିଲା, ମନମନେ ଭାବିଲା, କହିଲା ଯଦି ପାଠ 2 ଅକ୍ଷର ପଢ଼ିଥାନ୍ତି, ଟିକେ ଜ୍ଞାନ ଥାଆନ୍ତା, ରାଜାଙ୍କର ଏଇ ଗୋଟେ କ'ଣ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନର କଥାଟା ଖାଲି ଟିକେ ରାଜାଙ୍କୁ କହିଦେଇଥିଲେ, 100 ସ୍ୱର୍ଣ୍ଣ ମୁଦ୍ରା ମିଳିଥାନ୍ତା, ଇଏ ଜନ୍ମ ଜନ୍ମାନ୍ତରରେ ଯେଉଁ ଦାରିଦ୍ରତା ମୋ ପାଖରେ ଅଛି, ଇଏ ସବୁ ଦୂର ହେଇଯାଆନ୍ତା, କେତେ ଦିନ ଆଉ ଇଏ ଦାରିଦ୍ରତାକୁ ନେଇକରି ବଞ୍ଚିବି। କିନ୍ତୁ ହତଭାଗା ମୁଁ, ନା ପାଠ ପଢ଼ିଛି, ନା ଉତ୍ତର ଦେଇପାରିବି। ଏଇ କଥା ଭାବୁଥିଲା ବେଳେ ହଠାତ୍ ଗଛ ଉପରୁ ଗୋଟେ ଶବ୍ଦ ଆସିଲା। ଶବ୍ଦଟି ଏଇଭଳି କହୁଥିଲା, ଆରେ ମଣିଷ ଭାଇ, ଯେତେବେଳେ ଏତିକି କଥା ପଡ଼ିଛି, ଉପରକୁ ଚାହିଁଲା, ଦେଖିଲା ଗୋଟେ ଗଛ ଉପରେ ଗୋଟେ ପକ୍ଷୀଟିଏ ବସିଛି, ପକ୍ଷୀଟି ବସିକିରି କଥା କହୁଛି, ହୁଏତ କାଳ୍ପନିକ ଲାଗିଥାଇପାରେ, କିନ୍ତୁ ଘଟଣା ହେଉଛି ଏଇଆ, ଶୁକ ପକ୍ଷୀ ମଧ୍ୟ ମଣିଷର ସ୍ୱର ଅବଲମ୍ବନ କରିପାରୁଛି, ସେମିତିକା ପକ୍ଷୀଟି କିଏ ହେଇଥିବ? ପକ୍ଷୀଟି କହିଲା, ମଣିଷ ଭାଇ, ମୁଁ ତତେ ଉତ୍ତର କହିଦେବି, ତୁ ମୋତେ କ'ଣ ଦେବୁ, ମୋତେ କ'ଣ ଦେବୁ? ମଣିଷ କହିଲା, ପକ୍ଷୀ ମହାରାଜ, ଦେଖନ୍ତୁ, ଯଦି ଆପଣ ଉତ୍ତର କହିଦେବେ, ତ ଆପଣଙ୍କୁ ଆଉ କ'ଣ ଦେବି, ମୋ ପାଖରେ ତ ଏବେ କିଛି ନାହିଁ। ସେଇ ରାଜଦରବାରରୁ ଯେଉଁ 100 ସ୍ୱର୍ଣ୍ଣ ମୁଦ୍ରା ଆସିବ, ଅଧା ଆପଣଙ୍କର, ଅଧା ମୋର। ପକ୍ଷୀ ଟିକେ ହସିଲା, କହିଲା, ହଉ ଠିକ୍ ଅଛି, ଦେବୁ ତ? କହିଲା, ହଁ ଦେବି, ପ୍ରତିଶ୍ରୁତି ଦେଉଛି ଦେବି। କହିଲା, ଦେବୁ ନା? ହଁ। କହିଲା, ଯିବୁ କାଲି ସକାଳେ ରାଜାଙ୍କ ଦରବାରରେ ଛିଡ଼ା ହେବୁ, ଛିଡ଼ା ହେଇକିରି କହିବୁ, ହେ ରାଜନ, ଆପଣଙ୍କ ରାଜ୍ୟରେ ଅବିଶ୍ୱାସର ବାତାବରଣ ଖେଳି ଯାଇଛି, ଆଉ ସେଇଥିପାଇଁ ପରସ୍ପର ଭିତରେ ହିଂସା ବଢ଼ିଛି, ଦ୍ୱେଷ ବଢ଼ିଛି, ପରଶ୍ରୀକାତରତା ବଢ଼ିଛି, ସମସ୍ତେ ସମସ୍ତଙ୍କ ଭିତରେ କେହି କାହାରି ସହିତ କାହାର ଭଲ ଭାବରେ ପଡ଼ୁନି, ମାରପିଟ, ହଣା କଟା ଏସବୁ ଚାଲିଛି। ମଣିଷ ଗଲା ରାଜାଙ୍କ ଦରବାରରେ ଠିଆ ହେଇକିରି ନିର୍ଦ୍ୱନ୍ଦ୍ୱରେ ନିର୍ଘୋଷ କଣ୍ଠରେ ଏ କଥା କହିଦେଲା, ଯେତେବେଳେ କହିଦେଇଛି, ରାଜା ଗୁପ୍ତଚର ଦ୍ୱାରା ଖବର ନେଲେ ପ୍ରକୃତରେ କଥାଟା ସତ କେତେ ଦୂର, ମିଛ କେତେ ଦୂର। ହୁଏତ ରାଜା ଜାଣିପାରିଲେ କଥାଟା ସତ, କହିଲେ ଠିକ୍ ଅଛି, ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେଇଦିଅ। 100 ସ୍ୱର୍ଣ୍ଣ ମୁଦ୍ରା ନେଇକିରି ବଡ଼ ଖୁସି ମନରେ, ଆନନ୍ଦ ମନରେ ମଣିଷ ଆସିଲା, ଏତେ ଖୁସି ଯେ ଆଉ କହିଲେ ନ ସରେ। ଆସିଲା ବେଳକୁ ବାଟରେ ହଠାତ୍ ପକ୍ଷୀ କଥାଟା ମନେ ପଡ଼ିଲା, କହିଲା, ଆରେ ପକ୍ଷୀଟା କହିଥିଲା ତାକୁ ଅଧା ଦେବି, ହେଲେ ପକ୍ଷୀଟା ସ୍ୱର୍ଣ୍ଣମୁଦ୍ରା 50 ନେଇକିରି କ'ଣ କରିବ, ତା'ର ପକ୍ଷୀ ଜୀବନ ଏଇଠି ଏଡ଼ି ଟିକେ ଖାଇଦେଲେ ପେଟ ପୁରିଲା, ଉଡ଼ିଲା ଗଲା, ତା'ର କ'ଣ ଘର ଦ୍ୱାର ନା ସଂସାର, ଏ ସ୍ୱର୍ଣ୍ଣମୁଦ୍ରା ହେଲେ ମୋ କାମରେ ଲାଗିବ, ତା'ର କି କାମରେ ଲାଗିବ, ଛାଡ଼, ଆଉ ପକ୍ଷୀ ପାଖକୁ ଯିବିନି, କାଲି ଯିବି, ଯଦି ମାଗିବ ତା ବ୍ୟବସ୍ଥା କରିକି ଯିବି ଆଉ। ଏଇ କଥା ଚିନ୍ତା କରିକିରି ଘରକୁ ଚାଲିଗଲା, 100 ସ୍ୱର୍ଣ୍ଣମୁଦ୍ରା ଘରେ ରଖିଲା, ଘରେ ରଖିକିରି 100 ସ୍ୱର୍ଣ୍ଣମୁଦ୍ରା ରହିଲା। ତା'ର ଦିନ ସକାଳୁ ପକ୍ଷୀ ପାଖରେ ଯାଇ ପହଞ୍ଚିଲା, ପକ୍ଷୀ କହିଲା, ଆଣିଛୁ? କହିଲା, ହଁ ଆଣିଛି। ଏକଥା କହିଲା, ଯେଉଁ ବ୍ୟାଗରେ ସ୍ୱର୍ଣ୍ଣମୁଦ୍ରା ଆଣିଥିଲା ସେଇ ବ୍ୟାଗରେ 100 ପୁରେଇଥିଲା ଇଟା, ଗୋଟା ଇଟା ଧରିକି ତା'ର ପକ୍ଷୀ ପାଖକୁ ଫୋପାଡ଼ିଛି, ପକ୍ଷୀଟା ଫରକରି ଉଡ଼ିଗଲା, ହସି ଦେଇକିରି କହିଲା, କହିଲା, ମଣିଷରେ ତତେ କହିଥିଲି ନା, ଅବିଶ୍ୱାସର ବାତାବରଣ ଖେଳି ଯାଇଛି, ହିଂସାର ବାତାବରଣ ଖେଳି ଯାଇଛି, ସେଇ କଥାଟାକୁ ମୋରି ପାଖରେ ଆସି ପ୍ରୟୋଗ କଲୁ, ଆଉ କାହା ପାଖରେ ପାରିଲୁନି, ହଉ ଠିକ୍ ଅଛି ଯା। ମଣିଷ ଫେରି ଆସିଲା, ଆସିକିରି ଘରେ ରହିଲା, ଆନନ୍ଦରେ କାଳାତିପାତ କରୁଛି। ଏମିତି କିଛି ଦିନ ବିତିଗଲା, ହଠାତ୍ ଦିନେ ରାଜା ଆଉ ଥରେ ସ୍ୱପ୍ନ ଦେଖିଲେ, ରାତିରେ ସେଇଭଳି ନିଦ ଭାଙ୍ଗିଗଲା, ବେଳେ ବେଳେ କରି ଉଠିଲେ, ରାଣୀଙ୍କୁ କହିଲେ, ମୁଁ ସ୍ୱପ୍ନ ଦେଖିଛି। କହିଲେ, କେମିତି ଗୋଟା କ'ଣ, ସବୁଦିନ ଏମିତି ଖାଲି ସ୍ୱପ୍ନ ଦେଖୁଛ ନା? ହଁ, ଗୋଟେ ସ୍ୱପ୍ନ ଦେଖିଛି ନା କ'ଣ, ନା ସେଇ ବିଲୁଆ ପିଲାଟା ଯିଏ ମୋତେ କାମୁଡ଼ି ଦେଇଥିଲା,
ସେ କିନ୍ତୁ ଆଜି କାମୁଡ଼ୁନି, ମୋ ପାଖରେ ଆସିଛି, ବସୁଛି, ସ୍ନେହ ଶ୍ରଦ୍ଧା ଖୋଜୁଛି, ମୁଁ ତାକୁ ଆଉଁସି ଦେଉଛି, ସେ ମୋତେ ଗେଲ କରୁଛି, କରିକିରି ପଳେଇ ଯାଉଛି। ତାର ଦିନ ଯାଏ ରାଜଦରବାରରେ ପହଞ୍ଚିଲେ, ଆଉ ରାଜଦରବାରରେ ପ୍ରଶ୍ନ ଉତ୍ଥାପନ କଲେନି, କହିଲେ ଯେଉଁ ଲୋକଟା ଆମ ପ୍ରଶ୍ନର ଉତ୍ତର କରିଥିଲା ତାକୁ ଡାକିକିରି ଅଣାଯାଉ। କଟୁଆଳ ଗଲେ, ଯାଇକିରି ସେଇ ଗାଁରେ ପହଞ୍ଚିଲେ, ଗଲା ବେଳକୁ ଆଉ ସେ ଘର ନାହିଁ। ସୁନ୍ଦର ଭାବରେ ସେ ଜାଗାରେ ତିନି ମହଲା କୋଠା ଛିଡ଼ା କରିଛି, ନିଜେ ଚୌକି ପକାଇକିରି ଦାଣ୍ଡପିଣ୍ଡାରେ ବସି ହଲୁଛି। କଟୁଆଳ ଚିହ୍ନି ପାରିଲେ, କହିଲେ ଆରେ ୟାର ଉପରେଖ ବଦଳିଗଲାଣି। କହିଲେ ମହାଭାଗ ଶୁଣନ୍ତୁ, କହିଲା କ'ଣ ନା ରଜା ଗୋଟେ ସ୍ୱପ୍ନ ଦେଖିଛନ୍ତି। ଚମକି ପଡ଼ିଲା ଆଗ ହଠାତ୍, କହିଲା ରଜା ସ୍ୱପ୍ନ ଦେଖିଛନ୍ତି ନା? ହଁ ନା, ଆପଣଙ୍କୁ ଯିବାକୁ ପଡ଼ିବ ତା ଉତ୍ତର ଦେବା ପାଇଁ। କହିଲା ଏ ଭାଇ ଶୁଣ, ମୁଁ ଆଉ ସେ କଥା ଭୁଲିଗଲିଣି, ସେତେବେଳେ ସିନା ପାଠ ପଢ଼ିଥିଲି, ସେ ପାଠ କୁଆଡ଼େ ଗଲାଣି, ସେ ପୋଥି ହଜିଗଲାଣି, ଆଉ ସେ ପୋଥି ନାହିଁ ମୋ ପାଖରେ, ମୁଁ ଆଉ ସେ ଉତ୍ତର ଦେଇପାରିବିନି। କଟୁଆଳ କହିଲା ସେ କଥା ହେବନି, ରଜା କହିଛନ୍ତି ମାନେ ଯିବୁ, ଉତ୍ତର ଦେ କି ନ ଦେ, ନଦେଲେ ମୁଣ୍ଡ କାଟ ହେବ, ସେ କଥା ମୁଁ କରିପାରିବିନି। ଥରିଲା ପ୍ରାଣପଣେ, କହିଲା ଭାଇ ମୋତେ ଗୋଟାଏ ଦିନ ମହଲତ ଦିଅ, ଗୋଟାଏ ଦିନ ସମୟ ଦିଅ। କହିଲା ଠିକ୍ ଅଛି, କାଲି ଯାଇକିରି ପହଞ୍ଚିବୁ। ଯେମିତି କଟୁଆଳ ଯାଇଛି ଏ କି ଆଉ ଚୌକିରେ ବସେ, ସିଧା ଦୌଡ଼ିଲା ସେଇ ବିଲ ପାଖକୁ, ଜମି ପାଖକୁ ଯାଇକିରି ସେ ଯେଉଁ ନିମ୍ବ ଗଛଟା ଥିଲା ତାକୁ କୁଣ୍ଢେଇକିରି ଭୋ ଭୋ କରି କାନ୍ଦିଲା। କାନ୍ଦିଲା, କାନ୍ଦିକିରି ଡାକିଲା, ପକ୍ଷୀ ମହାରାଜ କେଉଁଠି ଅଛ, ଆସ ଆସ, ପକ୍ଷୀ ଉପରେ ଥିଲା, ହସିଲା ପୁଣି। କହିଲା ମଣିଷ ଆସିଲୁ ନା? ହଁ। କହିଲା ପକ୍ଷୀ ମହାଭାଗ ଭୁଲ ହେଇଗଲା, ଆଉ ଜୀବନରେ ଏମିତିଆ ଭୁଲ କରିବିନି, ଏ ଗ୍ରହିତ ଅପରାଧ ଆଉ କରିବିନି। କହିଲା କରିବୁନି? କହିଲା ନା। କହିଲା କ'ଣ ହେଇଛି? ନା ଆଉ ଥରେ ରଜା ସ୍ୱପ୍ନ ଦେଖିଛନ୍ତି। କହିଲା କ'ଣ ସ୍ୱପ୍ନ? ନା ଏଇଆ ସ୍ୱପ୍ନ। କହିଲା ହଉ ଶୁଣ, ଉତ୍ତର ବତେଇଦେବି, ଆଉ ଏଥର ଯେଉଁ 100 ସ୍ୱର୍ଣ୍ଣ ମୁଦ୍ରା ଆଣିବୁ ନା, ଏ 100 ସ୍ୱର୍ଣ୍ଣ ମୁଦ୍ରା ଆଣିବି ସତ, ହେଲେ ପକ୍ଷୀ ମହାଭାଗ ସତ କରିକିରି କହୁଛି, ଟିକିଏ ବି ମିଥ୍ୟା କହୁନି, ଶପଥ କରୁଛି, ଓ ପିଲା ଛୁଆଙ୍କ ରାଣ ଖାଇକିରି କହୁଛି, ଯାହା ଆଣିବି ତୁମକୁ ସମର୍ପଣ କରିଦେବି। କହିଲା ସତ ନା? ହଁ। ପକ୍ଷୀକୁ ଉତ୍ତର ଦେଲା, କହିଲା ରଜାଙ୍କ ପାଖରେ ଯିବୁ, କହିବୁ ଆପଣଙ୍କ ରାଜ୍ୟରେ ବିଶ୍ୱାସର ବାତାବରଣ ଖେଳିଯାଇଛି, ଶାନ୍ତି ବିରାଜମାନ କରୁଛି, ସହାବସ୍ଥାନ ବିରାଜମାନ କରୁଛି, ସମସ୍ତେ ଶାନ୍ତିରେ ଅଛନ୍ତି। ଦୌଡ଼ିକିରି ଗଲା, ରଜାଙ୍କ ପାଖରେ ସେଇ କଥା କହିଲା, 100 ସ୍ୱର୍ଣ୍ଣ ମୁଦ୍ରା ଧରିକିରି ମନ ଆନନ୍ଦରେ ଫେରୁଛି, ଆଉ ଘରକୁ ଗଲାନି, ସିଧା ଗଲା ନିମ୍ବ ଗଛ ପାଖକୁ, ଯାଇକିରି ଡାକିଲା ପକ୍ଷୀ ମହାଭାଗ କେଉଁଠି ଅଛ? ପକ୍ଷୀ ମହାଭାଗ ଆସିଲେ, କହିଲା ଏଇ ତୁମ ଜିନିଷ ତୁମେ ନିଅ। ପକ୍ଷୀ ଚାହିଁକିରି ହସିଦେଲା, କହିଲା ମଣିଷ ସତ ରକ୍ଷା କରିଛୁ ନା? ହଁ। ନା ବିଶ୍ୱାସ ରକ୍ଷା କରିଛୁ ନା? ହଁ। କହିଲା ଏଗୁଡ଼ାକ ମୋର କ'ଣ ହେବ, ମୁଁ ପକ୍ଷୀଟା, ମୁଁ ଏହାକୁ କ'ଣ କରିବି? ନେଇ ଯା, ତୁ ଆନନ୍ଦରେ କାଳାତିପାତ କରିବୁ, ତୋର କାମରେ ଲାଗିବ, ମୋର ସେ କିଛି କାମରେ ଲାଗିବନି। ତେଣୁ ଏ ହେଉଛି ବିଶ୍ୱାସ। ହେ ଆତ୍ମନ୍, ଏ କାହାଣୀ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଏଇ ଯେଉଁ ଦିବ୍ୟବାଣୀ, ଏ ଦିବ୍ୟବାଣୀ ଭିତରେ ଦେଖନ୍ତୁ ବିଶ୍ୱାସର ପରାକାଷ୍ଠା କେତେ। ବିଶ୍ୱାସ ଥିଲେ ମଣିଷର ଜୀବନଚର୍ଯ୍ୟା ବଦଳିଯିବ, ମଣିଷର ହାବଭାବ ବଦଳିଯିବ, ତା'ର ଚାଲିଚଳନ ବଦଳିଯିବ, ଆଉ ସେଇ ବିଶ୍ୱାସରେ ଆପଣଙ୍କ ସଂସାର, ଆପଣଙ୍କର ସମ୍ପର୍କ ଅମୃତମୟ ହୋଇ ଉଠିବ, କାହିଁକିନା ବିଶ୍ୱାସ ଏକ ଅମୃତମୟ ଶବ୍ଦ। ତେଣୁ ସେଇ ବିଶ୍ୱାସ ଆପଣଙ୍କ ଜୀବନରେ ଅମୃତତା ଭରିଦେଉ, ଆପଣଙ୍କୁ ଆନନ୍ଦ ଦେଉ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣଙ୍କର ପ୍ରତ୍ୟେକଟି ଦିନ ଏମିତି ଆନନ୍ଦ ଆନନ୍ଦରେ କଟୁଥାଉ, ଆଉ ବିଶ୍ୱାସରେ ନୂଆ ପରିଭାଷାକୁ ଆପଣ ଦର୍ଶନ କରୁଥାନ୍ତୁ, ସେତିକି ଭଲ ପାଇବା ଦେଉଥାନ୍ତୁ। ତେଣୁ ଆଜିର ସମୟର ଇଙ୍ଗିତରେ ବିଶ୍ୱାସର ଦିବ୍ୟବାଣୀକୁ ଏଇଠୁ ରଖୁଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ହୁଏତ ଦର୍ଶନ କରିବେ ଦିବ୍ୟ ଦର୍ଶନ, ଆଉ ଦିବ୍ୟବାଣୀ ଆଜି ପାଇଁ ଏତିକି।